କହିଦେଲି ବାପୁ ଡାଡା କରିଦେଲି ବାପୁ ଡାଡା କରିଦେଲି ବାପୁର ଏଇଟା ପ୍ରଥମ ଦଶହରା ବୁଲା ବାପୁ ଆସି କୋଉଠିକି କୁଇନ୍ସ କଲେକ୍ସନ କାଇଁ ବାପୁ କିଏ ବାପୁ କିଏ ଆଉ
ମାମା କେନ୍ ଖାଇ ଦେଉଛି ତୋତେ ମାମା କେନ୍ ଖାଉଛି ମାମା କେନ୍ ଖାଉଛି ଆଇସ୍କ୍ରିମ୍ ଖାଉଛି ଆଇସ୍କ୍ରିମ୍ ଖାଉଛି ଆଇସ୍କ୍ରିମ୍ ବାପା ଆଇସ୍କ୍ରିମ୍ ଖାଉଛି ବାପା ଟିକେ ଅନେଇଲୁ ବାପୁ ଆଇସ୍କ୍ରିମ୍ ବା କରିଦେଉଛି ସବୁ ଖାଇଲୁ ଆଇସ୍କ୍ରିମ୍ ବାପୁ କାଠିରେ ବାଜୁ ଆସୁ।